କିଛି ଅଲଗା ପ୍ରକାର ଜିନିଷ ପକାଇ କମ୍ ସମୟରେ ଏହିପରି ଇପି କରନ୍ତୁ କି ସମସ୍ତେ ପଚାରିବେ କିଏ କରିଛି। ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ କିଚେନ୍ ଲଭର୍କୁ। ପ୍ରଥମେ ସୋରିଷ ତେଲ ନେଇଛୁ। ଏବେ କାଟି ରଖିଥିବା ରସୁଣକୁ ନେବା। ଏହାପରେ କଟା ଯାଇଥିବା ପିଆଜ ଏବଂ ଗ୍ରୀନ୍ ମଟରକୁ ପକାଇବା। ଗୋଟେ ଟମାଟୋ। ଏବେ ଏହାକୁ ଭଲ ଭାବେ ମିକ୍ସ କରି ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଟମାଟୋଟି ସିଝିବା ପାଇଁ 2 ମିନିଟ୍ ଘୋରେଇ ଦେବା। ଏହା ଏବେ ସିଝି ଆସିଲାଣି। ଅଳ୍ପ କରି ପାଉଡର, ଛୋଟ ଚାମଚରେ 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଏହାକୁ ଭଲ ଭାବେ କଷାଇବା। ଏହି ରେସିପିକୁ ୟୁନିକ୍ କରିବା ପାଇଁ ଏଠାରେ ମୁଁ 2ଟି ଅଣ୍ଡା ନେଇଛି। ଅଣ୍ଡା ଭୁଜିଆ ଯେଉଁପରି ଭାବରେ ଆପଣମାନେ କରିଥାନ୍ତି ସେହିପରି ଏହାକୁ ମିକ୍ସ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓ ଆପଣମାନେ ପ୍ରଥମେ ପାଇବେ। ଏବେ ମଟର ଭୁଜି ପ୍ରସ୍ତୁତ ହୋଇଗଲାଣି। ଏବେ ସାଇଡରେ ରଖିଦେବା। ଏବେ ଆମେ ଆଉ ଗୋଟେ କଡ଼ାଇରେ ଅଳ୍ପ ପାଣି ଗରମ କରିବା ପାଇଁ ବସାଇବା। ଯେହେତୁ ମୁଁ ଏଠାରେ 4ଟି ଇପି ନେଇଛି, ତେଣୁ ମୁଁ 1 ଗ୍ଲାସ ପାଣି ନେଇଛି। ତ ଆପଣମାନେ ଯେତିକି ଇପି ନେଇଥିବେ ସେ ଅନୁସାରେ ପାଣି ଦେବେ। ଏବେ ଇପି ଗୁଡ଼ିକୁ 2 ପିସ୍ ଲେଖାଏଁ କରି ପକାଇବା। ଏବେ ଆମେ ଇପି ଭିତରେ ଥିବା ମସଲା କିମ୍ବା ମ୍ୟାଗି ମସଲା ପକାଇବା। ଏଠି ମୁଁ 2ଟି ଯାକ ମସଲା ମିଶାଇଛି। ପ୍ରଥମେ ଏହି ମସଲାକୁ ପକାଇବା। ଭଲ ଭାବେ ଗୋଳାଇ ଏହାକୁ ରେଡି କରିନେବା। ଏହାପରେ ଚାମଚରେ ସ୍ଲାଇସ୍ ଲଙ୍କାଗୁଣ୍ଡ ନେବା। ଏବେ ଆଗରୁ ପ୍ରସ୍ତୁତ କରାଯାଇଥିବା ମଟର ଅଣ୍ଡା ଭୁଜିକୁ ପକାଇବା। ଏହାକୁ ଭଲ ଭାବେ ଗୋଳାଇବା। ଅଲମୋଷ୍ଟ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ମ୍ୟାଗି ମସଲାକୁ ପକାଇ ଭଲ ଭାବେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ ନନଭେଜ ଇପି। ଯେଉଁଭଳି ଭାବରେ ହୋଇଛି ଏହାକୁ ଦେଖି ଆମ ସାନ ପୁଅ ସମ୍ଭାଳି ନପାରି ପ୍ଲେଟ୍ ଚାମଚ ଧରି ଠିଆ ହୋଇ ପଡ଼ିଲାଣି। ଏବେ ଏହାକୁ ସର୍ଭ କରିନେବା। ଲୋକେ କୁହନ୍ତି 2 ମିନିଟରେ ଇପି ହୁଏ। ଏହା ସମ୍ପୂର୍ଣ୍ଣ ମିଥ୍ୟା, କିନ୍ତୁ ଆପଣମାନେ ଯେତେ ଟେଷ୍ଟି କରିବାକୁ ଚାହିଁବେ ସେତିକି ଟାଇମ୍ ଲାଗିଥାଏ।